2013 ମସିହାରେ ମୁଁ ଓ ମୋ ଭଉଣୀ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲୁ ଯେ ଆମ ଗାଁରେ ଏକ ନାଳ ଅଛି ଯାହାର ନାଁ ହେଉଛି ନହୁରାଣୀ ନାଳ। ବର୍ଷା ଦିନେ ସେଥିରେ ଲୋକଙ୍କ ଯିବା ଆସିବା କରିବାରେ ବହୁତ ଅସୁବିଧା ହୁଏ, ତ ଆମେ ଚାହୁଁଥିଲୁ ଯେ ସେଠାରେ ଏକ ପୋଲ ହେଉ। ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଉତ୍ତର ପତ୍ର ଆସିଲା, କିନ୍ତୁ ଯେହେତୁ ସୀମା ବିବାଦ ଥିଲା ତ ପୋଲଟି ହେଇପାରିନଥିଲା। ତାପରେ 2016 ମସିହାରେ ଆମେ ଦୁଇ ଭାଇ ଭଉଣୀ ମିଶିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଲୁ ଏବଂ ଆଜି ଆମ ସ୍ୱପ୍ନ ସାକାର ହୋଇଛି, ଆମ ଗାଁରେ ନହୁରାଣୀ ନାଳ ଉପରେ ଏକ ପୋଲ ନିର୍ମାଣ ହୋଇଛି। ତ ଏଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ବିଧାୟକ ମହୋଦୟଙ୍କୁ। ଆମ ରାସ୍ତା ଓ ପୋଲ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି ଓ ସମସ୍ତ ସାମାଜିକ ଅଙ୍କଲ ମାନଙ୍କୁ ଧନ୍ୟବାଦ।